ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଝାରସୁଗୁଡ଼ାର ଯେଉଁ ରହିଛନ୍ତି ବରିଷ୍ଠ ଯେଉଁ ବିଜେଡି ନେତା ରହିଛନ୍ତି ଓ ବିଜେଡି କର୍ମୀ ରହିଛନ୍ତି ସେମାନେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ସେମାନେ ଏବେ ବର୍ତ୍ତମାନ ଯେଉଁ ରହିଛି ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ସହର ଦେଇକରି ସେମାନେ ଗୋଟେ ରୋଡ୍ ଶୋ କରୁଛନ୍ତି। ରୋଡ୍ ଶୋ କରିକି ଝାରସୁଗୁଡ଼ାର ଯେଉଁ ରହିଛି ଜିଲ୍ଲା ବିଜେପି ଯେଉଁ କାର୍ଯ୍ୟାଳୟ ସେଠାକୁ ଯିବେ, ସେଠାରେ ଯେଉଁ ବରିଷ୍ଠ ନେତା ବିଜେପିର ଅଛନ୍ତି ତାଙ୍କ ସହିତ ଯେଉଁ ମିଶ୍ରଣ ପର୍ବରେ ସାମିଲ ହେବେ। ଆମ ସହିତ ଯେଉଁ ରହିଛନ୍ତି ଯେଉଁମାନେ ସାମିଲ ହେଉଛନ୍ତି ବିଜେଡିର ଯେଉଁ ବରିଷ୍ଠ ନେତା ଅଛନ୍ତି ପ୍ରମୋଦ ତ୍ରିପାଠୀ ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ଆପଣ ବିଜେଡି ଛାଡ଼ିକରି ଆଜି ବିଜେପିରେ ମିଶିବାକୁ ଯାଉଛନ୍ତି, କ'ଣ ରହିଥିଲା ଘଟଣା ସବୁ କି ଆଜି ଯେଉଁ ବିଜେପିକୁ ଗଲେ? ଆଜି ଯେଉଁ ଆମେ ଜଏନ୍ କରୁଛୁ, ଖାସ କରି ନରେନ୍ଦ୍ର ମୋଦି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି ସବୁ ବିକାଶ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହୋଇକରି ସବୁ ଆଜି ଝାରସୁଗୁଡ଼ା ବ୍ଲକର ଝାରସୁଗୁଡ଼ା ଟାଉନର ସମସ୍ତେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଆମେ ମିଶିବୁ। ଏବେ ଦେଖୁଛୁ ମିଶିବା ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ଶୁଣିବାକୁ ଭାବୁଛୁ କି 2000 ଅଧିକ ଯେଉଁ ବିଜେଡିର ଯେଉଁ କର୍ମୀ ରହିଛନ୍ତି ଆଉ ଆପଣମାନେ ଯେଉଁ ରହିଛନ୍ତି, କେଉଁ କେଉଁ ମାନେ ମିଶିବାକୁ ଯାଉଛନ୍ତି ଆଉ କେତେ ସଂଖ୍ୟାର ବିଜେଡି କର୍ମୀମାନେ ଅଛନ୍ତି ମିଶିବେ? ବିଜେଡି ସବୁ ବିଜେଡିର ଅଛନ୍ତି, କିଛି 2-4-5 କଂଗ୍ରେସର ଅଛନ୍ତି, ବାକି ଯେଉଁ 2000 ଉପରେ ଲୋକ ଅଛନ୍ତି ସବୁ ବିଜୁ ଜନତା ଦଳର ଅଛନ୍ତି। ସମସ୍ତେ ଆଜି ବିଜୁ ଜନତା ଛାଡ଼ିକରି ସମସ୍ତେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଜଏନ୍ କରୁଛନ୍ତି। ଏବେ ଦେଖନ୍ତୁ ଆପଣ ଯାହା ସିଧାସଳଖ ଚିତ୍ର ଦେଖନ୍ତୁ, ଏବେ ଯେଉଁ ରୋଡ୍ ଶୋ ଟି ଆରମ୍ଭ ହୋଇଛି, ଏହା ସହିତ ଦେଖିବେ ବିଭିନ୍ନ ଯେଉଁ ବର୍ଗର ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି ସେମାନେ ଏହି ଯେଉଁ ରୋଡ୍ ଶୋ ଯେଉଁ ଅଛି ସେଥିରେ ସାମିଲ ହୋଇଛନ୍ତି। ଏହା ସହିତ ଦେଖିବେ ବିଜେଡି ଛାଡ଼ିକରି, ମ୍ୟାଡମ୍ ଆଜି ବିଜେଡି ଛାଡ଼ିକରି ବିଜେପିରେ ମିଶିବାକୁ ଯାଉଛନ୍ତି? ହଁ, ଆମକୁ ବହୁତ ଭଲ ଲାଗୁଛେ ଏଇ ମାନେ ବିଜେପିରେ ଜଏନ୍ କରିକରି, ଆଉ ହେନ୍ତା ଏତେ ତ ଖୁସି ଆଉ କ'ଣ। ଆଉ ବରିଷ୍ଠ ଯେଉଁ ନେତା ଅଛନ୍ତି ତାଙ୍କଠୁ ପ୍ରତିଜ୍ଞା ନେବା, ଆଜ୍ଞା ଆପଣ ଆଜି ବିଜେଡି ଛାଡ଼ିକରି ବିଜେପିରେ ମିଶିବା ପାଇଁ ଯାଉଛନ୍ତି, ରୋଡ୍ ଶୋ ଆଜି କରୁଛନ୍ତି, କେତେ ସଂଖ୍ୟକ ଲୋକ ଆଜି ମିଶିବେ ବିଜେପିରେ? ଆଜି ଆମର ହାରାହାରି 2500-3000 ଲୋକ ମିଶିବେ। ଅର୍ ଆମେ 35 ବିଜେଡିରେ ଥିଲୁ, ଏ ଦୁଇ ଜଣଙ୍କର ଏମ୍ଏଲ୍ଏ ମାନଙ୍କର ଆର୍ ଦୁଇ ଭାଇ ବହିନ ମାନଙ୍କର ଦୁର୍ନୀତି ଲାଗି ଆମକୁ ବାଦ ଦେଇକରି ବିଜେପି ଜଏନ୍ କରବାକେ ପଡୁଛେ। ଏଇଟା ନବୀନ ବାବୁ ପାଖେ ସମାଚାରଟା ଯାଉ, ଇ ମନକର ଦୁର୍ନୀତି ବନ୍ଦ ନି ହେଲେ କେହି ବିଜେଡିରେ ରହିବେ ନା, ସବୁ ବିଜେପି ତି ପଳାଇବେ। ଦେଖନ୍ତୁ ଯେଉଁ ବିଜେଡିର ଯେଉଁ ଦୁର୍ନୀତି ରହିଛି, ଯେଉଁ ସେଥିରୁ ଯେଉଁ ସେମାନେ କ୍ଷୋଭ ହୋଇକରି ସେମାନେ ଆଜି ରହିଛି ଯେଉଁ ବିଜେପିରେ ସାମିଲ ହେବା ପାଇଁ ଯେଉଁ ଆଜି ଯେଉଁ ରୋଡ୍ ଶୋ ଜରିଆରେ ପାଖାପାଖି ଯେଉଁ ରହିଛି 2000-2500 ଯେଉଁ ଲୋକ କୁହାଯାଉଛି ସମସ୍ତେ ରୋଡ୍ ଶୋ ଜରିଆରେ ସାମିଲ ହୋଇଛନ୍ତି, ଏଥିରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଲୋକ ସାମିଲ ହୋଇଛନ୍ତି। ମ୍ୟାଡମ୍ କ'ଣ କହିବେ ଆଜି ବିଜେଡି ଛାଡ଼ିକରି ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି, କେତେ ଖୁସି ଅଛନ୍ତି, କ'ଣ ପାଇଁ ବିଜେଡି ଛାଡ଼ୁଛନ୍ତି? ଆଜି ଦାଦା ଆସିବାରୁ ଆମେ ବହୁତ ଖୁସି ଅଛୁ ବିଜେପିରେ। ଛାଡୁଛନ୍ତି କ'ଣ ପାଇଁ ଛାଡୁଛନ୍ତି ବିଜେଡି? ଏଇ ଡଷ୍ଟ ପାଇଁ, ସବୁ ତ ସବୁ ଡଷ୍ଟ କରିଦେଲା ନା, ଡଷ୍ଟ ଉଡୁଛି ସବୁଆଡେ। କ'ଣ କହିବେ ଆଜି ଆପଣ ବିଜେଡି ଛାଡ଼ିକି ବିଜେପି ସାମିଲ ହେଉଛନ୍ତି? ବହୁତ ଖୁସି। ମୋଦି ଜୟ ଜୟ ମୋଦି, ମୋଦି ଘର ଘର ମୋଦି। କ'ଣ କହିବେ ମ୍ୟାଡମ୍ ଆଜି ଆପଣ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଉଛନ୍ତି? ବହୁତ ଖୁସି ଅଛୁ ଆମେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।